ଅଙ୍ଗନବାଡ଼ି ବୋଲା ଖାଲି ଚାଉଳ ଦେବ, ଆଉ ହେଲ୍ପର ବୋଲା ଚାଉଳ ନାହିଁ, ଆଶା ବୋଲା ପାଇଁ ଚାଉଳ ନାହିଁ, ରାଜନୀତି କରୁଛନ୍ତି। सर मांगा वीडियो वायरल होती जोड़ी महिला मैंने अच्छी आपड़ किसी भाषा प्रयोग कर महिला मैंने अच्छा से वीडियो गोटे वायरल होगा मांगा ना मो दृष्टि ना मो दृष्टि ना मो दृष्टि ना अंगनवाड़ी बोला खाली चावल दबाव हेल्पर बोला चावल नहीं आशा बोला चावल नहीं କହୁଥିବା ଭିଡ଼ିଓ ଭାଇରାଲ ହେଉଛି ଯେଉଁଠି ମହିଳାମାନେ ଅଛନ୍ତି ସେଠି ଆପଣ କିଛି ଭାଷା ପ୍ରୟୋଗ କରୁଛନ୍ତି ଯେଉଁଠି ମହିଳାମାନେ ଅଛନ୍ତି ସେଇଭଳି ଭିଡ଼ିଓ ଗୋଟେ ଭାଇରାଲ ହେଉଛି ମାଗାରେ ନାଇଁ ମୋ ଦୃଷ୍ଟିରେ ନାହିଁ ନାଇଁ ମୋ ଦୃଷ୍ଟିରେ ନାହିଁ ନାଇଁ ମୋ ଦୃଷ୍ଟିରେ ନାହିଁ।